ପରିଶ୍ରମ କରନ୍ତି, ଓଡ଼ିଆମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତି, କିନ୍ତୁ ମାର୍କେଟିଂ କରିବା ଆମେ ଅନ୍ୟମାନଙ୍କ ଭଳି ଶିଖିନାହୁଁ ବୋଲି ଚର୍ଚ୍ଚା ହୁଏ। ତେଣୁ ଏତେ ବଡ଼ ପ୍ଲାଟଫର୍ମରେ ସାର୍ ଓଡ଼ିଆଙ୍କୁ ଯେଉଁ ସମ୍ମାନ ଦିଆଗଲା, ବିଶ୍ୱ ଦରବାରରେ ଯେଉଁ କୋଣାର୍କର ଚକ୍ରକୁ ସ୍ଥାପନ କରାଗଲା, ବିଶ୍ୱ ନେତୃତ୍ୱ ରଖାଗଲା, ୟା ଦ୍ୱାରା ସାର୍ କେତେ ବଡ଼ ସମ୍ମାନ ଓଡ଼ିଆଙ୍କ ପ୍ରତି ଏବଂ ପ୍ରତିଟି ଓଡ଼ିଆ ୟାକୁ ନେଇକି ସାର୍ କେତେ ଆପଣ କେବଳ ଓଡ଼ିଆ ଭାବନ୍ତି, ଭାରତୀୟ ଉପଲବ୍ଧି, ଭାରତୀୟ କୋଣାର୍କ ତ ଆମ ଭାରତରେ ଅଛି, ଓଡ଼ିଶାରେ, କିନ୍ତୁ ଭାରତର ସମ୍ପତ୍ତି ନା। ତେଣୁ ଆଜି ପ୍ରଧାନମନ୍ତ୍ରୀ ବିଶ୍ୱ ସ୍ତରରେ ଭାରତର କଳା ସଂସ୍କୃତି ସଭ୍ୟତାକୁ ଦେଖାଇଲେ, ନିଶ୍ଚିତ ଭାବେ ଓଡ଼ିଆ ଭାବେ ଆମେ ଗର୍ବ, କାରଣ ଏଇଟା ଓଡ଼ିଶାରେ ଅଛି, କୋଣାର୍କ ଓଡ଼ିଶାରେ ଅଛି, ଏଇଟା ତ ସୂର୍ଯ୍ୟ ଭଳିଆ ସତ। ତେଣୁ ଆମେ ନିଶ୍ଚିତ ଏ ପାଇଁ ଗର୍ବ ଗର୍ବାନ୍ୱିତ ହେବା ଦରକାର, ଗୌରବାନ୍ୱିତ ହେବା ଦରକାର, କିନ୍ତୁ ଏହାକୁ ଏକ ସଂକୀର୍ଣ୍ଣତାରେ ଦେଖିଲେ ହେବନି। ଏଇଟା ଆଜି ଭାରତର ଉପଲବ୍ଧି, ଆଜି ଭାରତ ବିଶ୍ୱ ମଞ୍ଚକୁ ଯାଉଛି। ଏବେ ସମାପ୍ତ ହୋଇଥିବା G20 ସମ୍ମିଳନୀ ଅନେକ ଦୃଷ୍ଟିରୁ ଅନନ୍ୟ। ଏବେ ଏଇଠି ପ୍ରଧାନମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ସିଏ କହିଥିଲେ ଯେ ଆମେ ମଞ୍ଚରେ କେବଳ G20 ଦେଶର ସମସ୍ୟା, କେବଳ ବୈଷୟିକ ସମସ୍ୟା ବିଷୟରେ ଆଲୋଚନା କରିବାନି, ବିଶ୍ୱର ଗରିବ ଦେଶମାନଙ୍କର ବିଷୟରେ ବି ଆଲୋଚନା କରିବା। ଆଜି G20 ଗ୍ଲୋବାଲ୍ ସାଉଥ୍କୁ ସବୁଠୁ ବଡ଼ ରେକଗ୍ନିସନ୍ ମିଳିଲା, ଯେତେବେଳେ ଆଫ୍ରିକୀୟ ଦେଶ ସମୂହର ଅଧ୍ୟକ୍ଷଙ୍କୁ G20 ସ୍ଥାୟୀ ସଦସ୍ୟତା ମିଳିଲା। ଏଇଟା ହେଲା ସମ୍ଭବ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗୁଁ। ଆଜି ବିଶ୍ୱ ତମାମ ଗରିବମାନଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା ଶ୍ରୀ ନରେନ୍ଦ୍ର ମୋଦି, ଗରିବ କଲ୍ୟାଣର ତାଙ୍କର ପ୍ରୟୋଗ ଆଜି ବୈଷୟିକ ମଡ଼େଲ ବନିଲାଣି। G20 ଯେଉଁ ଶିକ୍ଷା ସମ୍ପର୍କରେ ଆଲୋଚନା ହେଲା, ପରିବେଶ ଆଉ ଶିକ୍ଷା, ଏ ଦୁଇଟା ଉପରେ ବହୁତ ଆଲୋଚନା ହେଲା। ଏ ଆଲୋଚନାରେ ଯେଉଁ ଏଜୁକେସନ୍ ୱାର୍କିଂ ଗ୍ରୁପ୍ରେ ଯେଉଁ 4 ବିଷୟରେ ଆମେ ୟା ପୂର୍ବରୁ ଆଲୋଚନା କରିଥିଲୁ, ପ୍ରାରମ୍ଭିକ ଶିକ୍ଷା, ଫାଉଣ୍ଡେସନାଲ ଲିଟ୍ରେସି ଆଣ୍ଡ ନ୍ୟୁମେରସି, ଏଡ଼ୁଟେକ୍, ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ଆଣ୍ଡ ଫ୍ୟୁଚର ସ୍କିଲ୍ସ ଆଣ୍ଡ ଜବ୍, ଏ 4 ଯାକ ବିଷୟରେ ଯେଉଁ ସବୁ ବିମର୍ଶ ହୋଇଥିଲେ ତାକୁ ଏଥର ବୈଷୟିକ ନେତାମାନେ ସ୍ୱୀକୃତି ଦେଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପୋଷଣ ସମ୍ପର୍କରେ ଉଲ୍ଲେଖ କରିଲେ, ନିପୁଣ ଭାରତ ସମ୍ପର୍କରେ ଉଲ୍ଲେଖ କଲେ, ରାଷ୍ଟ୍ରୀୟ ଶିକ୍ଷାନୀତିର ଅନେକ ସମାବେଶୀ ବିଷୟଗୁଡ଼ିକୁ ଉଲ୍ଲେଖ କଲେ। ଏସବୁ ପ୍ରତିଫଳନ କରୁଛି ଭାରତୀୟ ବୌଦ୍ଧିକ କ୍ଷମତାର ଏକ ସଫଳତା ନିଦର୍ଶନ କରୁଛି। ଦେଖିବା ଭାଷିନୀକୁ ନେଇକି ମଧ୍ୟ ଗୋଟେ ଡିଜିଟାଲ କରିଡ଼ର ତିଆରି କରିଥିଲା, ସେଠି ମଧ୍ୟ ଦେଖନ୍ତୁ ଏଇଠି ଏଥର ଭାରତରେ ଭିତରେ ନିଜର ଡିଜିଟାଲ କ୍ୟାପାସିଟି ଏବେ ବିଶ୍ୱ ନେତୃତ୍ୱ ନେଲାଣି, ଡିଜିଟାଲ ୱାର୍ଲଡ଼ରେ ଗ୍ଲୋବାଲ ଲିଡରସିପ୍ ପୋଜିସନ ଭାରତ ନେଲାଣି। ଭାରତ ଏଥର ଘୋଷଣା କଲା ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରରେ ଭାରତର ଦୀକ୍ଷା ହଉ, ସ୍ୱୟଂ ହଉ, ଭାଷିଣୀ ହଉ, ଅନୁବାଦିନୀ ହଉ, ସମର୍ଥ ହଉ, କିମ୍ବା ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ହଉ, ଏଗୁଡ଼ିକ ଯେଉଁ ସବୁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଓପନ୍ ସୋର୍ସରେ ରଖାଯାଇଛି, ଏଗୁଡ଼ିକ କେବଳ ଭାରତ ପାଇଁ କାମରେ ଆସିବନି, ବିଶ୍ୱର ଆବଶ୍ୟକତାକୁ ଇଏ ପୁରା କରିବ। ତେଣୁ ଭାରତ ଯେତେବେଳେ କହୁଛି ଆମେ ଆମର ପୁରା ବିଶ୍ୱଟା ଗୋଟିଏ ଆମ ପାଇଁ ପରିବାର, ବିଶ୍ୱର ଭବିଷ୍ୟତ ଗୋଟିଏ, ବିଶ୍ୱର ଭୂମି ଗୋଟିଏ, ୟାର ନାଁ ହେଲା ବସୁଧୈବ କୁଟୁମ୍ବକମ୍। ଭାରତ ଏଥର G20 ସମ୍ମିଳନୀରେ ତାକୁ ସାର୍ଥକ କରିକି ଦେଖାଇଲା।